ଜୟ ଜଗନ୍ନାଥ ସମସ୍ତଙ୍କୁ ହୋପ୍ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କୁ ୱେଲକମ୍ କରୁଛି ମୋ ଚ୍ୟାନେଲକୁ ମୋର ସଣ୍ଡେ ବ୍ଲଗରେ। ଦିନଟି ମୁଁ ଏମିତି ଗାଧେଇ ପାଧେଇକି ଷ୍ଟାର୍ଟ କଲି ଆଉ ରେଡି ହେଇଯାଉଛି। ତ ଭିଡ଼ିଓରେ ଆପଣ ପୁରା ବନି ରହିବେ ଲାଷ୍ଟ ଯାଏଁ ଦେଖିବା ପାଇଁ। ଆଗକୁ ଆଗକୁ ମୁଁ କଣ କରୁଛି ଇଣ୍ଟରେଷ୍ଟିଂ ନିହାତି ଅଛି। ତ ପୂଜା ସାରିଲା ପରେ ମୁଁ ବ୍ରେକଫାଷ୍ଟରେ ତାଳ ଚକୁଳି ବନଉଥିଲି, ଯେହେତୁ ତାଳ ସିଜନ ଥିଲା। ତାଳ ଚକୁଳି ଆଉ ଭଜାକୁ ଏମିତି ଖାଇସାରିଲା ପରେ ଯେହେତୁ ସଣ୍ଡେ ଥିଲା ତ ଏପଟେ ଆମର ପୋଛା ପୋଛି ଝଡାଝଡି ନା ନା ଚାଲିଥିଲା। ମୁଁ ଠିକ ନେବିନି ସେଇ ବରା ସମୟରେ ଜଣେ ମାଉସୀ ମାଉସୀ ଆସିଥିଲେ ଶାଢୀ ଆଜ୍ଞା ମାଗିବାକୁ, ତାଙ୍କଠୁ ଏଇଟା ଗୋଟେ ବିନ୍ଦି ପତ୍ର ରଖି ପତ୍ର ନେଇଥିଲି। ଟିକେ ସେ ଦେବେ ସବୁ ବି ବିକ୍ରି କରୁଥିଲେ, ଯାହାଫଳରେ ତାଙ୍କ ମନ ଦୁଃଖ ହବନି। ତାପରେ ଆସିକି ଦେଖିଲି ମୋ ପୁଅ ଉଠି ଯାଇଥିଲା। ଉଠିକି ଆମର ବାବୁ ଏମିତି ଖେଳା ଖେଳି କରୁଥିଲେ, ତାଙ୍କୁ ଉଠେଇ ଆଣିକି ମୁଁ ବସିକି ମାଣ୍ଡିକି ପୁରା ମସାଜ ଟେ ଗୋଟେ ଦେଲି। ଦେଖନ୍ତୁ ସିଏ ବି ବଢିଆ ଏଞ୍ଜୟ କରୁଛି। ହାଲକା ହେଇଗଲା ପରେ ପୁରା ବାବୁ ଏମିତି ଖେଳୁଛନ୍ତି। ଆଉ ଖାଇ ପିଇକି ପୁରା ଫ୍ଲାଟ ହେଇକି ଏବେ ଶୋଇ ପଡିବେ। ଦେଖନ୍ତୁ ଶୋଇଗଲା ସେ। ବାସ୍ ସତରେ ଲାଇଫ ଟା ବହୁତ ଭଲ। ଛାଡନ୍ତୁ, ଠିକ ଏଇ ସମୟ ପରେ ଗୋଟେ ମୋର ଡେଲିଭରି ଆସିଥିଲା। ଡେଲିଭରିରେ ଦେଖନ୍ତୁ ମୁଁ ଗୋଟେ ମାଇକ୍ ଟେ ଅର୍ଡର କରିଥିଲି। ଏଇ ଭିଡିଓରେ ମୁଁ ମାଇକରେ ହିଁ କହୁଛି। ୟା ପୂର୍ବରୁ ମୁଁ ନର୍ମାଲି ଅଡିଓ ଦଉଥିଲି। ତ ସେଥିରେ ବହୁତ ନଏଜ ହଉଥିଲା, ଯେହେତୁ ମୁଁ ଏବେ ଛୋଟ କ୍ରିଏଟର ତ ମୁଁ ଏଇଟା ବହୁତ କମ ପ୍ରାଇସରେ ବହୁତ ଭଲ ମାଇକ୍ ପଡିଛି, ଆପଣ ମାନେ ଆକୁ ନେଇପାରିବେ। ଆପଣ ମାନଙ୍କୁ ସପୋର୍ଟ ରହିଲେ ମୁଁ ଆଗକୁ ଭଲ ଭଲ ଜିନିଷ ବି ନେଇକି ଆପଣ ମାନଙ୍କୁ ଏଣ୍ଟରଟେନ କରିପାରିବି। ଦେଖନ୍ତୁ ତାପରେ ମୁଁ ଏଠି ଲୁଗା ଫୁଗାକୁ ସବୁ ଯୋଉ ଆଣିକି ଭାଙ୍ଗିକି ଭଲ ଭାବେ ଅର୍ଗାନାଇଜ କରିକି ରଖିନେଲି। ଲଞ୍ଚ ରେ ଆମର ଏମିତି ଭାତ ଆଉ ସବୁ ଯାହାବି ତରକାରୀ ହେଇଥିଲା ମୁଁ ଖାଇନେଲି। ଖାଇକି ଟିକେ ରେଷ୍ଟ କଲି ଘଣ୍ଟାଟେ, ତାପରେ ମୁଁ ଫ୍ରେଶ ହେଇଗଲି ସନ୍ଧ୍ୟା ଦବା ଲାଗି। ଆସିକି ଦେଖନ୍ତୁ ମୁଁ ଏଠି ସନ୍ଧ୍ୟା ଦେଇ ନଉଛି। ସନ୍ଧ୍ୟା ବେଳେ ମୋର ରୁଟିନ ଥାଏ, ମୁଁ ସନ୍ଧ୍ୟା ଦେଇ ସାରିକି ଟିକେ ଗୀତା ପଢେ। ଟିକେ ପ୍ରେୟାର କରେ, ଟିକେ ପ୍ରାଣାୟାମ କରେ, ଯୋଉଟା କି ମତେ ବହୁତ ହି ପିସଫୁଲ ଲାଗେ, ଶାନ୍ତି ଲାଗେ। ଆଉ ମୋ ଲାଇଫ କୁ ବାଲାନ୍ସ କରିଲେ ବହୁତ ଭଲ ଲାଗେ। ତାପରେ ମୁଁ ଆସିଲି ଚାହା ପିଇବାକୁ, ଚାହା ବନଉଛି। ନର୍ମାଲି ମୁଁ ସବୁବେଳେ ଚାହା ପିଏନି, ମତେ ଟିକେ ଇଚ୍ଛା ହେଲେ ମୁଁ ଚାହା ପିଏ। ତ ଆଜି ମତେ ଟିକେ ଇଚ୍ଛା ହଉଥିଲା ଚାହା ପିଇବାକୁ, ମୁଁ ଚାହା ବନେଇ ନଥିଲି। ବାସ୍ ଚାହା ହେଇଗଲା ଭିତରେ ମୁଁ ଭାବୁଥିଲି କି ମୁଁ ଆଜି ଡିନରରେ କଣ ବନେଇବି। ବାସ୍ ମୋର ଚାହା ହେଇଗଲା, ମୁଁ ଏବେ ତାକୁ ଛାଣି ନଉଛି। ଆପଣ ମାନେ ସନ୍ଧ୍ୟାବେଳେ ଚାହା ପିଅନ୍ତି କି? କମେଣ୍ଟରେ ନିଶ୍ଚୟ ଜଣେଇବେ କାହାକୁ କାହାକୁ ଚାହା ବହୁତ ପସନ୍ଦ। ତ ଏଠି ମୁଁ ଚାହା ପିଉ ପିଉ ଭାବୁଥିଲି କି, ଯେମିତି କହିଲି କି ମୁଁ ଦିନରେ କଣ ବନେଇବି। ସେଇ ଭିତରେ ମୁଁ ଆସିକି ଟିକେ ବେଡ କୁ ସଜେଇ ନେଲି। ରାତିରେ ଶୋଇବା ଲାଗି ଝାଡା ଝାଡି କରିନେଲି ଭଲସେ ବେଡ କୁ। ବାସ୍ ବେଡ ଝାଡି ସାରିଲା ପରେ ଆଉ ଭଲସେ ସେଟ କରି ସାରିଲା ପରେ କିଚେନ କୁ ଆସି ଦେଖିଲି ମୋର ଶାଶୁ ମା ରୁଟି ବନଉଛନ୍ତି। ସେ ରୁଟି କରିଦେଇଥିଲେ, ତାପରେ ମୁଁ ସମସ୍ତଙ୍କ ଖାଇବା ଲାଗି ଦିନରେ ଅଣ୍ଡା ଭୁଜିଆ ବନେଇଥିଲି। ତ ରୁଟି ଯିଏ ପରଟା ଖାଆନ୍ତି ତାଙ୍କ ପାଇଁ ପରଟା ହେଇଥିଲା। ରୁଟି, ପରଟା, ଅଣ୍ଡା ଭୁଜିଆ ନେଇଗଲି ଥାଳି ରେଡି କରିକି। ସମସ୍ତେ ମିଶିକି ହସ ଖୁସିରେ ଆମେ ଡିନର କରିନେଲୁ। ତାପରେ ଆସିକି ମୁଁ ଦେଖେ ତ ମୋର ପତିଦେବ ଆମର ପୁଅକୁ ଧରିକି ଟିକେ ଖେଳୁଛନ୍ତି, ଗେଲ କରୁଛନ୍ତି। ତାପରେ ମୁଁ ଏଇଠି ମୋର ଲାଇଟ ଅଫ୍ କଲି, ମୁଁ ବି ଗଲି ଶୋଇବାକୁ। ଗୁଡ ନାଇଟ୍।